ସାର୍ 104କୁ ବହୁତ ଗୁଡ଼ିଏ ଫେକ୍ କଲ୍ ଆସୁଛି କୋଭିଡ୍ ଟାଇମ୍ରେ ଯେତେବେଳେ ସରକାର ଗୋଟେ ଏମର୍ଜେନ୍ସି ଲାଇନ୍ ଖୋଲୁଛନ୍ତି ସେ ଟାଇମ୍ରେ ଲୋକମାନେ ଡିଷ୍ଟର୍ବ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଅଭଦ୍ରାମି କରୁଛନ୍ତି, ନେଇ ଥାନାରେ ସାର୍ ରିପୋର୍ଟ ହେଇଛି। ଦେଖନ୍ତୁ, ସରକାରଙ୍କ ବିଭିନ୍ନ ହେଲ୍ପଲାଇନ୍ ସବୁ ରହିଛି, 104 ହଉ କିମ୍ବା 108 ଆମ୍ବୁଲାନ୍ସ ହଉ, 112 ହଉ କିମ୍ବା 100 ହଉ, ଏଥିରେ ଆମର ବିଭିନ୍ନ କର୍ମଚାରୀମାନେ ନିୟୋଜିତ ରହିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟର ସହ ସେମାନେ ବିଭିନ୍ନ ଲୋକଙ୍କର ସମସ୍ୟା ଶୁଣୁଛନ୍ତି ଏବଂ ସମାଧାନ କରିବାର ସବୁବେଳେ ଚେଷ୍ଟା କରୁଛନ୍ତି। କିଛି ଖଳ ପ୍ରକୃତିର ଲୋକ, ବଦମାସ ପ୍ରକୃତିର ଲୋକ ଏହାର ସୁଯୋଗକୁ ଅପବ୍ୟବହାର କରି ସବୁ କଲ୍ କରିକି ଯେଉଁଥିରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ବିଭିନ୍ନ ସମୟରେ ହାରାସ କରୁଛନ୍ତି, ହଇରାଣ କରୁଛନ୍ତି। ସମସ୍ତ ଦାୟିତ୍ୱବାନ ବ୍ୟକ୍ତିମାନଙ୍କର, ନାଗରିକମାନଙ୍କର କର୍ତ୍ତବ୍ୟ ଅଛି ଯେଉଁମାନେ ଏହି ସେବା ପ୍ରଦାନ କରୁଛନ୍ତି ତାଙ୍କୁ ଏଭଳିଆ ଫୋନ୍ କରିକି ହଇରାଣ ନ କରନ୍ତୁ। ଏଥିରେ ଦୁଇଟା କ୍ଷତି ହେଉଛି, ଗୋଟେ ହେଉଛି ଯେଉଁମାନେ ସେଥିରେ ଡ୍ୟୁଟି କରୁଛନ୍ତି ସେମାନେ ମାନସିକ ସ୍ତରରେ ପୀଡ଼ା ପାଉଛନ୍ତି, ଏବଂ ସେକେଣ୍ଡ ଯେତିକି ସମୟ ମାନେ କଲ୍ କରୁଛନ୍ତି ସେହି ସମୟ ନମ୍ବରଟା ସେତିକି ଡେରି ବ୍ୟସ୍ତ ରହୁଛି, ଯେଉଁ ସମୟଟାରେ କି ସେମାନେ ପ୍ରକୃତରେ ଯେଉଁମାନଙ୍କର ଆବଶ୍ୟକତା ଅଛି, ସାହାଯ୍ୟର ଦରକାର ଅଛି, ସେମାନେ ସେହି ସମୟଟା ବ୍ୟବହାର କରିପାରିଥାନ୍ତେ। ତେଣୁ ଏହିସବୁ କଲ୍ ଯାହା ବି ଆସୁଛି ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।